ସବୁ ମଣିଷମାନଙ୍କ ଭିତରେ ଗୋଟେ ଖରାପ ଗୁଣ କ'ଣ ଥାଏ ଜାଣିଛନ୍ତି? ମଣିଷ ସବୁବେଳେ ସମସ୍ତଙ୍କ ଭିତରେ ପାତର ଅନ୍ତର କରେ, ଧନୀ ଗରିବ ଦେଖେ, ଆଉ ନିଜର ସ୍ୱାର୍ଥ ନଥିଲେ ସେ କେବେ ବି ହେଲେ କାହା ସହିତ ମିଶେନି। କିନ୍ତୁ ଭଗବାନଙ୍କ କ୍ଷେତ୍ରରେ ଏସବୁ କଥା ପୁରାପୁରି ଅଲଗା। ମାନେ ଭଗବାନ କେବେ ବି ହେଲେ ତାଙ୍କ ଭକ୍ତମାନଙ୍କ ଭିତରେ ପାତର ଅନ୍ତର କରନ୍ତିନି, ଧନୀ ଗରିବ ଦେଖନ୍ତିନି, ଆଉ ନିଜ ସ୍ୱାର୍ଥ ତ ସେ କେବେ ବି ହେଲେ ଦେଖନ୍ତିନି। ସେ ବିନା ପାତର ଅନ୍ତରରେ ନିଜ ଭକ୍ତମାନଙ୍କୁ ଦେଖିଥାନ୍ତି, ଧନୀ ଗରିବ ଭକ୍ତମାନଙ୍କ ଭିତରେ ଦେଖିନଥାନ୍ତି, ଆଉ ତାଙ୍କୁ ବହୁତ ସାରା ଭଲ ପାଇବା ଦେଇଥାନ୍ତି, ସବୁବେଳେ ଆଶୀର୍ବାଦ କରିଥାନ୍ତି। ସେଇଥିପାଇଁ କି ଭଗବାନଙ୍କ କଥା ପୁରାପୁରି ନିଆରା। ସେଇଥିପାଇଁ ତ ଭକ୍ତଟିଏ ତାଙ୍କର ଦର୍ଶନ କରିବା ପାଇଁକି, ନିଜ ମନର କଥା ତାଙ୍କୁ ଜଣାଇବା ପାଇଁକି ତାଙ୍କ ପାଖକୁ ଧାଇଁ ଯାଇଥାଏ। ତ ଭାବିଲି ଆଜି ସେମିତି ଗୋଟେ ସୁନ୍ଦର ଷ୍ଟୋରିଟିଏ ଆପଣମାନଙ୍କୁ କହିବି। ନମସ୍କାର, ମୁଁ ଆପଣଙ୍କର ଆଜି ସୋନାଲିସା, ଏବଂ ଆପଣ ସମସ୍ତେ ମୋତେ ଦେଖୁଛନ୍ତି 91.9 ସିଦ୍ଧାର୍ଥ ଫିଲ୍ମର ସମସ୍ତ ସୋସିଆଲ ହ୍ୟାଣ୍ଡେଲ୍ସରେ। ରତ୍ନାଦେବୀ ବହୁତ ଜଣେ ସଚ୍ଚୋଟ ଆଉ ଧାର୍ମିକ ସ୍ତ୍ରୀ ଲୋକ। ସେ ସବୁବେଳେ ଠାକୁରଙ୍କୁ ପୂଜା କରିବା ପାଇଁକି ବହୁତ ଭଲ ପାଆନ୍ତି, ଆଉ ଘର ଲୋକମାନେ ସକାଳୁ ଉଠିବା ପୂର୍ବରୁ ସେ ଭୋର ଭୋର ଉଠିକି ଠାକୁରଙ୍କର ସବୁ ପୂଜା କାମ ସାରିଦେଇଥାନ୍ତି। ଘର ଲୋକମାନେ ଉଠିଲା ବେଳକୁ ତାଙ୍କର ସବୁ କାମ ସରିଯାଇଥାଏ। ତ ତାର ଭିତରେ ସମୟ ଧୀରେ ଧୀରେ ଗଡ଼ିବା ପାଇଁକି ଲାଗିଲା, ଆଉ ରତ୍ନାଦେବୀଙ୍କର ପୁଅ ଝିଅ ବି ବଡ଼ ହେବାକୁ ଲାଗିଲେ, ବାହା ହେଇଗଲେ। ଆଉ ବାହା ହେଲା ପରେ ଘରକୁ ପୁଅ ବୋହୂ ବି ଆସିଲେ, କିନ୍ତୁ ରତ୍ନାଦେବୀଙ୍କ ହାତରୁ ନା ତ ହାଣ୍ଡିଶାଳ ଛାଡ଼ୁଥାଏ, ନା ତ ପୂଜା କାମ ଛାଡ଼ୁଥାଏ। କାହିଁକିନା ପୁଅମାନେ ବାହା ହେଇସାରିଲା ପରେ ବୋହୂମାନଙ୍କୁ ନେଇକି ବାହାରେ ପଳେଇଲେ ରହିବା ପାଇଁ, ଆଉ ଝିଅ ତ ବାହାଘର ପରେ ଯାଇକି ଶାଶୁଘରେ ରହିବ। ତ ରତ୍ନାଦେବୀ ସବୁଦିନ ସକାଳୁ ଉଠି ସେମିତି ଠାକୁର ପୂଜା କରନ୍ତି ଆଉ ରୋଷେଇବାସ କରନ୍ତି। କିନ୍ତୁ ଯେହେତୁ ତାଙ୍କ ଘରେ ମହାପ୍ରଭୁ ଶ୍ରୀଜଗନ୍ନାଥ ତାଙ୍କର ଇଷ୍ଟ ଦେବତା ଥାନ୍ତି, ସେଥିପାଇଁ କି ରଥଯାତ୍ରାରୁ ଆରମ୍ଭ କରିକି ବାହୁଡ଼ା ପର୍ଯ୍ୟନ୍ତ ବହୁତ ଧୁମଧାମରେ ସମସ୍ତେ ସେଲିବ୍ରେଟ୍ କରନ୍ତି। ଆଉ ତା ସହିତ ରତ୍ନାଦେବୀ ବି ବହୁତ ସୁନ୍ଦର ସୁନ୍ଦର ଖାଦ୍ୟ ବନେଇକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତି। ତ ଏମିତି ହିଁ ଥରେ ମହାପ୍ରଭୁଙ୍କର ରଥଯାତ୍ରା ସରିଯାଇଥାଏ, ଆଉ ବାହୁଡ଼ି ଆସିବା ପାଇଁକି ବା ବାହୁଡ଼ା ଯାତ୍ରାକୁ ଅଳ୍ପ ଦିନ ଥାଏ। ତ ରତ୍ନାଦେବୀ ଘରେ ସବୁ ବିଭିନ୍ନ ବିଭିନ୍ନ ପ୍ରକାରର ସୁନ୍ଦର ସୁନ୍ଦର ଖାଦ୍ୟ ରାନ୍ଧିକି ମହାପ୍ରଭୁଙ୍କ ପାଖରେ ଡେଲି ଡେଲି ଭୋଗ ଲଗାଉଥାନ୍ତି। ତ ହଠାତ୍ ଦିନେ ତାଙ୍କ ଦେହ ଖରାପ ହୋଇଗଲା, ତାଙ୍କୁ ବହୁତ ଜୋରେ ଜ୍ୱର ହୋଇଗଲା। କରିବେ ତ ସେ କ'ଣ କରିବେ, ଉଠି ତ ପାରୁନଥାନ୍ତି ବିଛଣାରୁ, ଭୋଗ କେମିତି ଲଗେଇବେ? ଆଉ ଭୋଗ ନ ଲଗେଇଲେ ଠାକୁରଙ୍କ ପାଖରେ, ଅନ୍ନଭୋଗ ନ କଲେ ରତ୍ନାଦେବୀ ବି ଖାଆନ୍ତିନି। ତ ସେଦିନ ତାଙ୍କ ମନ ବହୁତ ଦୁଃଖ ହେଲା। ବିଛଣାରେ ଶୋଇକି କାନ୍ଦି କାନ୍ଦିକି ମହାପ୍ରଭୁଙ୍କୁ ସେ ଜଣାଉଥାନ୍ତି, ହେ ଜଗା କାଳିଆ, ତୋର ଏହି ରଥଯାତ୍ରାରୁ ନେଇକି ବାହୁଡ଼ା ପର୍ଯ୍ୟନ୍ତ ମୁଁ ସବୁଥର ସବୁ ଭଲ ଭଲ ଖାଦ୍ୟ ବନେଇକି ଭୋଗ ଲଗାଏ, କିନ୍ତୁ ଏବେ ତ ମୋ ଦେହ ଖରାପ ହୋଇଯାଇଛି, ଆଜି କ'ଣ ତୁ ଭୋକିଲା ରହିବୁ? ତୋର ଏ ଅଭାଗା ଭକ୍ତ କ'ଣ ଆଜି ତତେ ଉପାସ ରଖିଦେବ? ଏକଥା କହିକି ରତ୍ନାଦେବୀ ବହୁତ କାନ୍ଦୁଥାନ୍ତି, ତାଙ୍କ ମନ ବହୁତ ଦୁଃଖ ହୋଇଯାଇଥାଏ। ଆଉ ଅଭିମାନ କରିକି ସେ ଜଗାକାଳିଆକୁ କହିଥାନ୍ତି, ଆଜି ଯଦି ତୁ ଭୋକିଲା ରହିବୁ ତାହେଲେ ତୋର ଏ ଝିଅ ବି ଭୋକିଲା ରହିବ। ତାରି ଭିତରେ ହଠାତ୍ ଡୋରବେଲ୍ଟି ବାଜିଲା, ଆଉ ରତ୍ନାଦେବୀଙ୍କର ସ୍ୱାମୀ ଯାଇକି ଯେତେବେଳେ କବାଟଟି ଖୋଲନ୍ତି ତ ଦେଖନ୍ତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ହାତରେ ବହୁତ ସାରା ଖାଇବା ଜିନିଷ ଧରିକି ଆସିକି ତାଙ୍କ ପାଖରେ ପହଞ୍ଚିଯାଇଛନ୍ତି। ଆଉ ତାପରେ ଯେତେବେଳେ ସେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସିକି ରତ୍ନାଦେବୀଙ୍କ ପାଖରେ ପହଞ୍ଚିଲେ, ଆଉ ତାପରେ ରତ୍ନାଦେବୀଙ୍କୁ କହିଲେ, ଆମେ ଆଜ୍ଞା ଏଇ ଗାଁରେ ନୂଆ ନୂଆ କରିକି ଆସିକି ରହିଛୁ, ଆମେ ସବୁ ବର୍ଷ ରଥଯାତ୍ରାରୁ ଆରମ୍ଭ କରିକି ବାହୁଡ଼ା ଯାତ୍ରା ଭିତରେ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଅନ୍ନଭୋଗ କରୁ ଆମ ଘରେ, ହେଲେ ଏଠି ତ ଆମ ଘର ଅସଜଡ଼ା ହୋଇକି ପଡ଼ିଛି, ଠାକୁରଙ୍କୁ ବି ଆମେ ଠିକ୍ସେ ସ୍ଥାପନା କରିନୁ, ତ ଅନ୍ନଭୋଗ କେଉଁଠି ଲଗେଇବୁ ବୋଲି ଆମର ଚିନ୍ତା ପଡ଼ିଗଲା। କିନ୍ତୁ ଗାଁରେ ଶୁଣିବାକୁ ପାଇଲୁ କି ଆପଣ ମହାପ୍ରଭୁଙ୍କ ପାଖରେ ପ୍ରତ୍ୟେକ ଦିନ ଅନ୍ନଭୋଗ କରନ୍ତି, ଆଉ ଆପଣଙ୍କ ଘରେ ବି ବହୁତ ଧୁମଧାମରେ ରଥଯାତ୍ରା ଠାରୁ ଆରମ୍ଭ କରିକି ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସବୁ ନୀତିନିୟମ ହୁଏ, ତ ସେଥିପାଇଁକି ମୁଁ ଆଜି ଆପଣଙ୍କ ଘରକୁ ମହାପ୍ରଭୁଙ୍କର ଏହିସବୁ ପ୍ରସାଦ ନେଇ ପଳାଇ ଆସିଛି, ଆପଣ ଟିକେ ମହାପ୍ରଭୁଙ୍କ ପାଖରେ ଏଇ ଅନ୍ନଭୋଗ ଲାଗି କରିଦିଅନ୍ତୁ। ଆଉ ଏ କଥା ରତ୍ନାଦେବୀ ସେମାନଙ୍କ ପାଖରୁ ଶୁଣିଲା ପରେ ବହୁତ ଖୁସି ହୋଇଯାଇଥିଲେ, ଧୀରେ ଧୀରେ କି ଉଠିକି ଯାଇକି ମହାପ୍ରଭୁଙ୍କ ପାଖରେ ଅନ୍ନଭୋଗ କରିବା ସହିତ ମହାପ୍ରଭୁଙ୍କୁ ଧନ୍ୟବାଦ ଜଣାଇଥିଲେ, ଆଉ କହିଲେ, ମୁଁ ଜାଣିଛି ରେ କାଳିଆ, ତୁ କେବେ ବି ହେଲେ ତୋ ଭକ୍ତକୁ ଅଶାନ୍ତି କରିବୁନି, ଦୁଃଖ ଦେବୁନି, କି ତା ପେଟ କେବେ ବି ହେଲେ ତୁ ଭୋକିଲା ରଖିବୁନି। ସତରେ ଫ୍ରେଣ୍ଡସ୍, କଥାରେ ଅଛି ନା, ଯାହାର ମନ ଛେଡ଼େ ତାର ପ୍ରଭୁ ଛେଡ଼େ, ଯାହାର ଭକ୍ତି ଛେଡ଼େ ତାର ପ୍ରଭୁ ଛେଡ଼େ। ତ ଠିକ୍ ସେମିତି ହିଁ ରତ୍ନାଦେବୀଙ୍କର ଭକ୍ତି ଏଇଠୁ ହିଁ ଜଣାପଡ଼ୁଥିଲା କି ସେ କେତେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଆଉ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବି ତାଙ୍କ ଭକ୍ତକୁ କେତେ ଭଲ ପାଆନ୍ତି। ତ
आशा करुच्छी आजर ये सुंदर स्टोरीटी आपण समस्तक निहाती भाबरे भल लागिथिब। जदि स्टोरीटी भल लागिथाय ताले लाइक करिया पई शेयर करिया पई के एंड आपनकर वैल्यूएबल कमेंट्स दवा पई के जमा भी हेले भूलिबेनी। तो एक कथा सहित आपंकर आज सोनालिसा को विदाय दिंतु, किंतु हाँ हिंदी गीत सहित जो ओडिया गीतर मजा नापी चाहते हैं 91.9 सिद्धार्थ एफएम ट्यून करने बिल्कुल भी भूलु आ प्यार से कौन मजा ही मजा। नमस्कार।